जो बिजनेस डेली चलो जो बिजनेस सदावे रोजगार दबो से बिजनेस आज आम नहीं आस तो आप देखिपे लिखाई श्री दीर्घायु घणा तेल दर्शक बंधु बर्तमान स्वास्थ्य को नहीं सबकि स्वास्थ्य संपद स्वास्थ्य ही जीवन स्वास्थ्य बिना किसी ना मनुष्य स्वास्थ्य जदि ठीक थी सदा बेले आम कम कर सबकि तेज स्वास्थ्य ठीक रखापी हेले आमर खाइबा पीवा यह सब जगवा निहत जरूरी खाइबा उपर जदि कथा सबुठ भल घणा तेल जदि आम व्यवहार करवा तेज आम खाइबाटा सब सठिक हजम प्रक्रिया सठिक रम दीर्घायु रहा जमीन लिखाई दीर्घायु घणा तेल दर्शक बंधु आज आम ये यूनिट भिजिट करवा आधे जड़े आम जड़े सार अच्छे जे कि सी पकई घणा तेल मेसीन पकईकि आखपाख एरिया लोक मूँ दौंस से आपण मेसीन पकईकि आपजनेस करेंगे तेज आसतु पूरा बुलिक देखा कौ भाव में सेटअप लगी केमी आपजनेस करेंगे देखा तेज आसत मो सहित पूरा यूनिट भिजिट करवा जमी आपको कहली स्वास्थ्य ही संपद स्वास्थ्य ही जीवन देखु पार्थे ये हूँ शुद्ध घणा सोरस तेल जहाँ को आम प्रतिदिन आम खाइबार व्यवहार करोक मैंने करुँच आपड़ करेंगे दर्शक बंधु आपने देखिपे मो पचर सब मेसीन गुड़िक चली वर्तमान मेसीन चालू रही तेज ए मेसीन आपति पकेबे से विषय आम कथ आम पाखे जन बड़ भाई अच्छा सहित कथा आगो आम जाना ये फैक्ट्री कौटे बस से विषय जाणीदा सर नमस्कार नमस्कार सर कहतु आज आम कौ यूनिट अच्छा यार लोकेशन कौ जगह लोकेशन कौन जगह यहाँ एक्चुअली पंचुपांडव केन्द्रापड़ा जिलार पंचुपांडव केन्द्रापड़ा जिला पंचुपांडव आज आम आसिट करने तर आप कौन उद्देश्य नहीं जो छोट मिनि फैक्ट्री बसई तेलर घणा तेलर कौन उद्देश्य आप एक्चुअली लोक मैंने शुद्ध खाइबा आम चाहूँ प्रथम लोक शुद्ध खातु एक्चुअली बाहर जो तेल मिलूँ केत शुद्ध तो आम जानू कि बहुत कम पैसा मिल जाऊँ आउ यही तेलर दाम 260 टंकारु 280 टंका भितर आम बिक्री करूचु अकॉर्डिंगली सोरिषर रेट अनुजाई जेतेबेले रॉ मटेरियल रेट बढ़ुची सोरिष तेल रेट मध्य बढ़ुची आउ तृतीय रहला आपणकर घणा तेल समेत जानी जेंदा कोल्ड प्रेस एटा बिलो 30 डिग्री रु कम रे ए तेलटा बाहरुची एबे सर कोंदु ए घणा तेल मशीन पर आमे जानिबा केमिति कोन आरो करा जाउ जे सब तेल मारी होबो एथेर आज्ञा सब प्रकार जिते प्रकार तैल बीज जतिय शस्य अच्छी सब थोड़ा तेल बाहर कर सब करता आप सोरस सोरस नड़िया बादाम बाहर करें राशि बाहर करें सनफ्लावर करेंगे जो सूर्यमुखी बाहर करेंगे जड़ा बाहर करेंगे आम तेल भी बाहर करें सब तेल कर तो आप देखुए मेसीन चली बर्तमान सर कहते जदि कौन से कस्टमर आम इच्छा करती बिजनेस करने मेसीन निहाती आवश्यक अच्छी मेसीन आप मिल जाव हाँ आम पाखे आम सब दुई तीन टाइम मेसीन पाखे रखु बिक्री सब दु तीन टाइम मेसीन रोचे कस्टमर मैंने किनी हाँ, हाँ, निश्चित मेसीन सर वारंटी कौन रोचे आपने पांच वर्ष पर्यटन वारंटी दूस पांच वर्ष आज्ञा पांच वर्ष वारंटी ना ग्यारंटी नहीं पांच वर्ष आपड़ वारंटी हाँ कितना दुई वर्ष आप ग्यारंटी ग्यारंटी मिले दुई वर्ष पर्यटन अरे थ्री फेज ना सिंगल फेज थ्री फेज सर मेसीन गोटे चलिए आठ घंटा के बिल उठ आपणकर गोटे घंटे जदि पांच एचपी रो मोटरटा चलुची आपण गोटे घंटा चलिए तीन यूनिट पाखापाखी उठ तीन यूनिट उठ गोटे दिन ना घंटा हाँ घंटा चलने गोटे मेसीन गोटे घंटे धरतु मिनिमम 15-17 भितर आज्ञा आज्ञा ठीक अच्छे दर्शक बंधु आपजनेसटा समस्त करेंगे ए जड़े जदि इच्छा करती सार मेसीन देदेवे तेल केउठारो आपण माने सॉरी आपण माने केउठारो सब रॉ मटेरियल आनिबे से विषय मध्ये जणाई देबे आराम से बिजनेस टू करि परिबे जो नंबर दिया जाय आपण फटाफट सारंग सहित कॉल करि नंतु सर वर्तमान जदि हम कथा आबा आपणकर केते कोन सेल अछि डेली हमर पाखा पाकी 150 रु 200 लीटर तेल आमे बिक्री करि परु 150 200 लीटर तेल बिक्री करि परछन तेल पय जदि आपण पाखरे के खोजोंदी नै परिबे हां मेन त हमर हमर मुख्य उद्देश्य छ तेल बिक्री हां सेकेंडरी होची मशीनरी मशीनरी तेल जदि कौन से कस्टमर चाहते नहीं पारे सर केमी कौन तेल ने डबा के पेटी अर्डर करने पड़े ना मिनिमम 10 पीस जन मागे आम बिजनेस पर्पस रिटेल तो जन गोटे पीस नहीं पार अध किलो भी नहीं पार रिटेल हिसाब से दर्शक बंधु आप तो तेल विषय जान लें कि पारे मुझे तेल देखेदेवाई चाहिए सर तेल देखेद ये जो तेल अच्छे लिट्रिकिया तेल अच्छी आज्ञा अच्छा ये लिट्रिकिया तेल अच्छी ये शुद्ध सोरस तेल अच्छी ये पैकिंग गोटे जगह को जीव आप चाहिए नहीं पारे 10 पीस मिनिमम अर्डर करने पड़ो जड़े जदि सर ये मेसीन पका गाँ छक तो निहत पक तब हम मानते बेपार कर सी तेल पेड़ पार गाँव हाँ
ଆପଣ ବାହାର ଘିଅ ମିଳୁଛି ମାର୍କେଟରେ 800 ଟଙ୍କା ଲିଟର, ହଁ, ବଟ୍ ଗାଁରେ ଯୋଉ ଘିଅ ମିଳୁଛି ତାର ଦାମ ହଉଛି 1500 ଟଙ୍କା, 1500 ଟଙ୍କା, ସେ ଘିଅ ବି ବିକ୍ରି ହେଉଛି, ବିକ୍ରି ହେଉଛି, କାହିଁକି ନା ତାର କ୍ୱାଲିଟି ସ୍ୱାଦ ଟୋଟାଲ ଅଲଗା। ଆଚ୍ଛା, ତେଣୁ ଘଣା ତେଲର କ୍ୱାଲିଟି ଆଉ ତାର ସ୍ୱାଦ ଟୋଟାଲ ଅଲଗା। ଆଚ୍ଛା, ତେଣୁ ଯିଏ ନବ ସେ ଜାଣିପାରିବ ତାର କ୍ୱାଲିଟି ଆଉ ତାର ସ୍ୱାଦ। ତେବେ ସାର୍ କଥା ହବା, ଯେମିତି ମେସିନ ଉପରେ ଆମେ କଥା ହଉଛେ, ମେସିନ ଯଦି କୌଣସି ବ୍ୟକ୍ତି କିଣନ୍ତି, ଇନଷ୍ଟଲେସନ ହରିକି କାର ରହିବ, ଆମେ କରିବୁ ସବୁ, ଆପଣଙ୍କର ସବୁ ଟ୍ରେନିଂ ତ କାତେ ଇନଷ୍ଟଲେସନ କରିବୁ, ତାଙ୍କର ଟ୍ରେନିଂ କରାଇବୁ, ପ୍ଲସ୍ ତାଙ୍କ ପ୍ରଡକ୍ଟ ବିକ୍ରି ନ କରିପାରିଲେ ଆମେ ତାଙ୍କ ପ୍ରଡକ୍ଟ ବିକ୍ରି କରାଇଦେବୁ। ଆଚ୍ଛା, ସବୁ ଯେତେ ପ୍ରକାର ସବୁ ଆପଣ ବୁଝିବେ ସବୁ ପ୍ରକାର ବଡ଼ କଥା। ତ ମେସିନ ଉପରେ କି ସବସିଡି ହବ କି ମେସିନ ଯଦି ଜଣେ ଜଣେ କିଣିବ କେମିତି କ'ଣ? ସବସିଡି ତ ଆମେ ଦେଇପାରିବୁନୁ, ଯଦି ବ୍ୟାଙ୍କରେ କୌଣସି ସ୍କିମ୍ ଥାଏ ସେମାନେ ସେଥିରୁ ସବସିଡି ନେଇ। ଠିକ୍ ଅଛି, ମେସିନର ଦର ଦାମ ଦାମ କେତେ ଆସିବ ସାର? ଆପଣଙ୍କର ଏଇଟା ୱିଦାଉଟ୍ ମୋଟର 1.5 ଲକ୍ଷ ଟଙ୍କା ପ୍ଲସ୍ 18% GST, ଯଦି ମୋଟର ନେବେ 25,000 ଟଙ୍କା ପ୍ଲସ୍ GST। ଗୋଟେ ଗୋଟେ ହଉଛି ମାନେ ପ୍ରଥମ ଟୋଟାଲ ହଉଛି କେତେ କୁହନ୍ତୁ ମୋଟର ସହିତ? ଟୋଟାଲଟା ଆମେ ତ ମୋଟର ସମସ୍ତଙ୍କୁ ଦଉନୁ, କିନ୍ତୁ ଆପଣ ମେସିନ ମାନିକି ଚାଲନ୍ତୁ 1.5 ଲକ୍ଷ ଟଙ୍କା ମେସିନ କେବଳ 18% GST। 1.5 ଲକ୍ଷ GST ମିଶିକି ଆପଣଙ୍କର ହଉଛି ମେସିନ। ମୋଟର ଯଦି ଆପଣ ଚାହୁଁଛନ୍ତି ମଧ୍ୟ ସାରଙ୍କ ପାଖରୁ ନେଇପାରିବେ, ନେଇପାରିବୁ ନା, ଯିଏ ଚାହିଁଲେ ମୋଟରଟା ଆକ୍ଚୁଆଲି ସବୁ ଜାଗାରେ ମିଳିପାରୁଛି, ଯିଏ ଚାହିଁବ ଯୋଉଠୁ ଚାହିଁବ ନେଇପାରିବେ। ଇନଷ୍ଟଲେସନ ହରିକା ସବୁକିଛି ସାରଙ୍କର ରହିବ, ଆରାମସେ ଆପଣମାନେ ଏ ବିଜନେସଟି କରିପାରିବେ। ବଢ଼ିଆ ମେସିନ ଅଛି ସାର, କୁହନ୍ତୁ ୟାର ଘଣ୍ଟାକୁ କାପାସିଟି କେତେ? ଇଏ ପ୍ରତି ଘଣ୍ଟାରେ 15 କିଲୋ ପେଶିବ। 15 କିଲୋ ପେଶିବ ସବୁ ସବୁ କିଛି? ହଁ, ଯାହା ପକେଇବେ 15 କିଲୋ। ଠିକ୍ ଅଛି, 15 କିଲୋ ଲେଖା ଆପଣମାନେ ପେଶି ପାରିବେ ଘଣ୍ଟାକୁ ଆଧାରେ। ବର୍ତ୍ତମାନ କଥା ହେବ କି ସାର, ଯେତେବେଳେ କୌଣସି ବ୍ୟକ୍ତି ମେସିନ୍ଟେ ପକାଉଛନ୍ତି, ଆବଶ୍ୟକ ଅଛି ନା ସୋରିଷ ହଉ, ସୋରିଷ ଯଦି ସେ ବିକ୍ରି କରନ୍ତି ମାର୍କେଟିଂ କରନ୍ତି, ସୋରିଷ କେଉଁଠାରୁ ଆଣିବେ? ସୋରିଷ ଏମିତି ତ ଓଡ଼ିଶାରେ ମିଳିଯାଉଛି, ବଟ୍ ଯଦି ଭଲ ସୋରିଷ ଚାହିଁବେ ତାହେଲେ ସେ ରାଜସ୍ଥାନରୁ ଆଣିପାରିବେ, ମଧ୍ୟପ୍ରଦେଶରୁ ଆଣିପାରିବେ। କିଲୋ କେତେ ସାର ଆସିବ? କିଲୋ ଆପଣଙ୍କର ପାଖାପାଖି 70 ଟଙ୍କା। କେତେ ତେଲ ବାହାରିବ କିଲୋରେ? ତେଲ ବାହାରିବ 35% ଲାଭ ହବ ଗୋଟେ ତେଲରେ ପେଶିଲେ? ନିଶ୍ଚିତ, ନିଶ୍ଚିତ ଲାଭ। ଦର୍ଶକ ବନ୍ଧୁ, ହିସାବଟା ସାର ଆପଣଙ୍କୁ ଦେଲେ, ଏଇ ହିସାବରେ ଆପଣମାନଙ୍କର ତେଲ ଆପଣଙ୍କର ସେଇ ହିସାବରେ ପେଡ଼ିକିନି ଆପଣ ବାହାର କରି ବୋତଲ କରି ବିକ୍ରି କରିବେ। ତେଲ ଆଣିବା ପାଇଁ ହେଲେ ଆପଣ ଯଦି ମାଲ ଆଣିବା ପାଇଁ ଚାହୁଁଛନ୍ତି କଞ୍ଚା ମାଲ, ଏଥିପାଇଁ ଆମ ରାଜସ୍ଥାନରୁ ଆଣିଲେ ଭଲ ମାଲ ପଡ଼ିବ। ରାଜସ୍ଥାନରୁ କାହିଁ ଆଣିବା? ତା କ'ଣ ଅଧିକ ଅଛି କି? କିଛି ନାହିଁ, ଆପଣ ଅଏଲ ପରସେଣ୍ଟ ଅଧିକ ଥାଏ, ଅଏଲ ପରସେଣ୍ଟ ଅଧିକ ରହିବ, ଅଧିକ ଥାଏ, ଅଧିକ ମାଲ କ'ଣ? ଆପଣ ଛୋଟ ମେସିନ କରି ଅଳ୍ପ ପକେଇଛନ୍ତି, ଆପଣ ଓଡ଼ିଶାରୁ ବି ଓଡ଼ିଶା ଭିତରୁ ନେଇପାରିବେ। ଅଧିକ ମାଲ ଆଣିଲେ ଆପଣ ରାଜସ୍ଥାନରୁ ଆଣିବେ, ସାର୍ଙ୍କ ସହିତ ଯୋଗାଯୋଗ କଲେ ସାର୍ ଆପଣଙ୍କୁ ଦେଇଦେବେ। ସାର୍ ଆପଣଙ୍କର ବର୍ତ୍ତମାନ ଆମେ ଦେଖୁଛୁ କି କିଛି ଲେବୁଲ ମରା ହେଇଛି, ବୋତଲ ଆଣିଛନ୍ତି, ଇଏ ସବୁ ଜଣେ କୋଉଠୁ ପାଇବ ପୁଣି? ଏଇଟା ଆକ୍ଚୁଆଲି ଆପଣ ଯେକୌଣସି ପ୍ରିଣ୍ଟିଂ ପ୍ରେସ୍ରେ ଆପଣ ପ୍ରେସ୍ କରି ବାହାର କରିବେ, ଡିଜାଇନ୍ ଦେଇଦେଲେ ସେ ଦେଇଦେବ, ଖାଲି ଆପଣଙ୍କର ଗୋଟେ ଫୁଡ୍ ଲାଇସେନ୍ସ ଲାଗି ଯେଉଁଟା, ସେଇଟା ଆପଣଙ୍କୁ ଭାରତ ସରକାର ଫୁଡ୍ ଲାଇସେନ୍ସ ଦେବ, ସେ ଲାଇସେନ୍ସଟା ଆପଣ ଲଗେଇବେ, ଯେଉଁଦିନ ଆପଣ ତିଆରି କରୁଛନ୍ତି ତାର ଡେଟ୍ ଅଫ୍ ମାନୁଫ୍ୟାକ୍ଚରିଂ ପକେଇବେ, ଆଉ ଅବଶିଷ୍ଟ ଆପଣ ସେଇଟା ଆପଣଙ୍କ ଉପରେ କେମିତି ଆପଣ କ'ଣ ନାଁ ଦେବେ। ବୋତଲ ସାର କେଉଁଠି ମିଳିବ? ବୋତଲଟା ଆଜ୍ଞା ଭୁବନେଶ୍ୱର ମିଳିଯିବ, ମାନେ ବଜାରରେ ବୋତଲ ମଧ୍ୟ ମିଳିଯାଉଛି କହୁଛନ୍ତି? ନାଇଁ, ବୋତଲ ମିଳିଯାଉଛି, ଆପଣ ବୋତଲ ଆଣିକି ଏଇଭଳି ଲିଟ୍ରିକିଆ ପ୍ୟାକେଟ୍ କରିବେ ନେବେ। ଦର୍ଶକ ବନ୍ଧୁ, ଆପଣ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ଇଏ ଗୋଟେ ବଢ଼ିଆ ବିଜନେସ୍ ଅଛି, ବର୍ତ୍ତମାନ ଟାଇମ୍ରେ ସମସ୍ତେ ବିଜନେସ୍ଟିକୁ କରିପାରିବେ। ଯେଉଁମାନେ ବି ଚାହୁଁଛନ୍ତି କିଛି ଗୋଟେ ନୂଆ କରିବା ପାଇଁ, ଇଏ ଗୋଟେ ନୂଆ ଜିନିଷ ଅଛି, ସେମାନଙ୍କ ଛକରେ ଗାଁ ଛକରେ ଆରମ୍ଭ ଯଦି କରୁଛନ୍ତି, ଆଖପାଖ ଏରିଆର ଯେତକ ଜିନିଷ ରହିଲା, ନଡ଼ିଆ ହଉ, ବାଦାମ ହଉ, ଆଉ ସୋରିଷ ହଉ, ସବୁକିଛି ଆପଣ ପେଡ଼ି ପାରିବେ, ପେଡ଼ିକିନି ରୋଜଗାର କରିପାରିବେ, ନାହିଁ ତ ଆପଣ ଏଭଳି ବୋତଲ କରିକିନି ମଧ୍ୟ ମାର୍କେଟରେ ଘରେ ଘରେ ସେଲ୍ କରି ରୋଜଗାର କରିପାରିବେ। ଦୁଇ ପ୍ରକାର ରୋଜଗାର ଆପଣମାନଙ୍କୁ ଏ ମେସିନ୍ ଦେଇପାରୁଛି। ଯାହା ହଉ, ବାକି ବୁଝିବାର ଅଛି ସାର୍ଙ୍କ ସହିତ ପରାମର୍ଶ କରିନେବେ। ସାର୍ କୁହନ୍ତୁ, ବର୍ତ୍ତମାନ ଏହାର ମାର୍କେଟରେ ଦାମ କେତେ? ଆକ୍ଚୁଆଲି ଆମେ ତ ରିଟେଲ ଏଟାକୁ 280 ଟଙ୍କାରେ ବିକୁଛୁ, ବଟ୍ ଯଦି ଆମେ ହୋଲସେଲରେ ବିକୁଛୁ ଆକୁ 260 ଟଙ୍କାରେ ବିକୁଛୁ, 260 ହୋଲସେଲରେ ପ୍ଲସ୍ GST। ଦାମ ତ ସାର୍ ମାର୍କେଟ ତେଲ ଠାରୁ ବହୁତ ଅଧିକ, ଏତେ ତେଲ ଦେଇକି ଲୋକ ଜଣେ ନବ କାହିଁ ନବ? ଆକ୍ଚୁଆଲି ଆପଣ ନିଜେ ହିସାବ କରି ଦେଖନ୍ତୁ, 3 କିଲୋ ସୋରିଷରେ 1 କିଲୋ ତେଲ ବାହାରେ, 3 କିଲୋ ସୋରିଷର ଦାମ ହେଲା 8×32 240 ଟଙ୍କା, କିମ୍ବା ହାର୍ଡଲି 230 ରୁ 250 ଟଙ୍କା ଭିତରେ ସୋରିଷ ଆସିଲା। ଆପଣ ହିସାବ କରନ୍ତୁ ତେଲ ଲିଟରଟା କେତେ ପଡ଼ିଲା, ଅନ୍ୟାନ୍ୟ ଖର୍ଚ୍ଚ ଅଛି, ବଟଲ ଅଛି, ଲେବୁଲ ଅଛି, ଆଉ ତାଠୁ କମ୍ରେ କେମିତି ଜଣେ ବିକ୍ରି କରିବେ? ଏ ତେଲ ବ୍ୟବହାର କଲେ ଆମକୁ ଫାଇଦା କ'ଣ? ଆକ୍ଚୁଆଲି ଏଇଟା କୋଲ୍ଡ ପ୍ରେସ୍ ତେଲ, ଏଥିରେ ଆପଣଙ୍କର ମାଇନସ ମାନେ 30°C ଏ ତେଲଟା ତିଆରି ହେଇଥାଏ, ଅଧିକ ଗରମ ହୁଏନି ତେଲଟା। ତାପରେ ଏଥିରେ ଆପଣଙ୍କର ଗୋଟେ ଓମେଗା ଫ୍ୟାଟି ଏସିଡ୍ ଅଛି, ଏଥିରେ ଭରପୁର ମାତ୍ରାରେ ଥାଏ। ତାପରେ ଗୋଟେ ଗ୍ଲୁକୋନେଟ୍ ଥାଏ, ଆଉ ଆପଣଙ୍କର ଏଥିରେ ଆଣ୍ଟିଫଙ୍ଗାଲ ଅଛି, ତାପରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଗୁଡ଼େ ପ୍ରପର୍ଟିଜ୍ ଅଛି, ଯେଉଁଟା ଶରୀର ପାଇଁ ନିହାତି ଆବଶ୍ୟକ। ତେଣୁକରି ଆପଣମାନେ ତେଲକୁ ବ୍ୟବହାର କରିପାରିବେ, ହୋଲସେଲ୍ରେ ଚାହୁଁଥିଲେ ତେଲ ନେଇକିନା ଆପଣ ବିଜନେସ୍ କରିବା ପାଇଁ ସାର୍ଙ୍କ ସହିତ ପରାମର୍ଶ କରିପାରିବେ। ଆପଣଙ୍କୁ ସାର୍ ହୋଲସେଲ୍ ଦାମ ମଧ୍ୟ କହିଦେଇଛନ୍ତି, 10 ପେଟିରୁ ଅଧିକ ମାନେ 10ଟା ବୋତଲରୁ ଅଧିକ ଯଦି ଅର୍ଡ଼ର କରୁଛନ୍ତି ଆପଣ ହୋଲସେଲ୍ରେ ନେଇପାରିବେ। ଏଠୁ ଟ୍ରାନ୍ସପୋର୍ଟର ବିଭିନ୍ନ ସୁବିଧା ଅଛି, ଆପଣ ପଇସା ପଠାଇଲେ ଆପଣଙ୍କ ଘରକୁ ଜିନିଷ ମଧ୍ୟ ପହଞ୍ଚିଯିବ। ତେବେ ତେଲ କିଣିବା ପାଇଁ ଜଣେ କଷ୍ଟମର ଆସୁଛନ୍ତି, ତାଙ୍କ ସହିତ ଆମେ କଥା ହେବା।
ଆପଣ କେତେ ଦିନ ହେଲେ ତେଲ ବ୍ୟବହାର କରୁଛନ୍ତି? ଆମେ ସାର୍ 2 ବର୍ଷ ଖଣ୍ଡେ ହେଲା ତେଲ ନେଇକିରି ତେଲ ଆମେ କାରବାର କରୁଛୁ। ତେଲଟା ଭଲ ଉପକାର ଆସୁଛନ୍ତି କିଣିବା ପାଇଁ? ଆଜ୍ଞା, 2 ବର୍ଷ ଖଣ୍ଡେ ଲଗାତାର କାରବାର ମୁଁ କରୁଛି। ତେଲ ଭଲ ଉପକାର, ତେଲ ପିଲା ଛୁଆ ଦିହ ହାତରେ ଗୋଡ଼ ହାତରେ ମାରିବା ବି ଭଲ ତେଜ ରହୁଛି। ବାହାର ମାର୍କେଟରୁ ସାର୍ ଆମେ କିଣୁନୁ, ଖାସ ଆମେ ଏଇଠୁ ଆସିକି ନଉ। 2 ବର୍ଷ ଆପଣ ବହୁତ ବହୁତ ଉପକାର, ଏ ତେଲରେ ବହୁତ ଉପକାର ଅଛି। ନିଜେ ଯଦି ଥଣ୍ଡା ଧରିଥିବ ଟିକେ ଗୋଡ଼ ହାତରେ ମାରିଦେଇକି ଶୋଇବ, ସିଏ ବି ସକାଳକୁ ଏକଦମ ତମ ଶରୀରପିଡ଼ା ମେଟିଯିବ। ତେଲଟା ଅତି ବଢ଼ିଆ ତେଲ। ତ ଆପଣ ଜାଣିଲେ କଷ୍ଟମର ଜଣେ ଡେଲି ବ୍ୟବହାର କରୁଛନ୍ତି ତାଙ୍କ ଘରେ ତେଲ, ଆପଣ ଯଦି ତେଲକୁ ନେଇ କାଳେ ଲୋକଙ୍କୁ କହିବେ ମୋ ପାଖରେ ଶୁଦ୍ଧ ଖାଣ୍ଟି ସୋରିଷ ତେଲ ଅଛି, ନିଶ୍ଚିତ ଭାବରେ କଷ୍ଟମର ନେବା ପାଇଁ ରାଜି ହେଇଯିବ। କାରଣ ଆଜିକାଲି ମାର୍କେଟରେ ସବୁ ତ ଭେଜାଲ ଅଛି, ଆପଣ ଯଦି ଖାଣ୍ଟି ତେଲ ଦେବେ ନିଶ୍ଚିନ୍ତ ଭାବରେ 100% କଷ୍ଟମର ମାନେ ମଧ୍ୟ ନେବେ।